ବାପା ଭତ୍ତା ପାଇଛନ୍ତି। ପିତା କାହିଁ ସେଠି ପିତା ପିତା କରି ତୁ ମତେ କଲରା କରିଦଉ। ପିତା ବସିବା ହେଉ। ନାଇଁ ନାଇଁ ମୁଁ ଠିଆ ହେଇ। ତୁମେ ଖରାରୁ ଆସିଛ। ଓଃ ନାରାୟଣ ନାରାୟଣ ରାଧେ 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 ହରେ କୃଷ୍ଣ ଜୟ ଜଗନ୍ନାଥ ପ୍ରଭୁ କି ଖରା କ'ଣ ଆଣ୍ଠେଇଲୁଣ ହେଇ ବାପା ଆସି ବଳି ପକେଇବୁ ନା କ'ଣ ଇଏ କ'ଣ ଖାଲି ସେ ଘୋଡ଼ା ଆରେ ର କୁଆଡ଼ୁ କ'ଣ ଆଇଛି ମୋର ମୋର ଫର୍ମ ପୂରଣ ହେଇଗଲା। କ'ଣ ଫର୍ମ ମୁଁ କ'ଣ ବ୍ଲକ ଅଫିସର ଆପଣଙ୍କର ଗୋଟେ ସ୍ୱାକ୍ଷର ଅଛି ପିତାଙ୍କ ଦସ୍ତଖତ। ମୋର ତ ଟିପ ପାଟି ଆମେ ଦସ୍ତଖତ କ'ଣ ତାହେଲେ ଦେଖାଅ। ଇରେ କ'ଣ ତୁ ସେମିତି କାହିଁ ତୁ ଏଥର କାହିଁ ହାତ ମାରିଲୁ ଇଏ କ'ଣ ବାପା? ଇରେ ଭତ୍ତା ପଇସାରେ ସବୁ କିଣିକି ଆଣିଛି। ଆଜି ଭତ୍ତା ମିଳିଲା? ହଁ ତତେ କହୁନଥିଲି ଛକରେ ପେ ଡାକୁଥିଲୁ ଇଏ କ'ଣ ଏତେ ସେବା କ'ଣ ବାପା ହଁ ପିତା ହଁ ମୁଁ କ'ଣ କହୁଥିଲି କି ଗ୍ରୋସରୀ ଦୋକାନରେ ଯୋଉ 300 ଟଙ୍କା ଧାର ହେଇଛି ମାନେ ବାକିରେ ଆସିଥିଲା ସୌରୀ ଘର ଦୋକାନ ତାକୁ ପରିଶୋଧ କରିବା ପାଇଁ କିଛି ଅର୍ଥ ଗୌରୀ ଘର ନା ସୌରୀ ଘର ଦୋକାନ? ପିତାଶ୍ରୀ ତା ଗୌରୀ ଘର ନୁହେଁ କି ସୌରୀ ଘର ନୁହେଁ, ଗ୍ରୋସରୀ ଯେଉଁଠାରୁ ଆମର ଡାଲି ଚାଉଳ ଲୁଣ ତେଲ ଇତ୍ୟାଦି କ୍ରୟ କରାଯାଏ। ମୋର କ'ଣ ହେଲା ଏଠୁ? ସେଠାରେ ଆମର କିଛି ଅର୍ଥ ପରିଶୋଧ କରିବା ପାଇଁ ରହିଯାଇଛି। ଚିକଣିଆ କଥାଟା କହୁଛୁ ଆଡ଼େ କାହିଁ ଅନଉଛୁ? କ'ଣ ସବୁ କ୍ରୟ କରିଛ ଦେଖିପାରିବି କି? କ୍ରୟ ମୋର ଭତ୍ତା ପାଇଲି ମୋର ଜାଣିଲି ତୋର କ'ଣ ହେଲା? ପିତାଶ୍ରୀ ଆପଣ କ'ଣ ସତରେ 2 ଗୁଣିତ ହେଇছে ଭତ୍ତା? 2 ଗୁଣିତ ଇଏ ବାହାର ଦେବି ଧରିକି ଛତୁ କରିଦେବି ଧରିକି ଗୁଣିତ ମତେ ପଢଉଛି। ପିତାଶ୍ରୀ ମାଂସ ଦୋକାନରେ 400 ଟଙ୍କା ବାକି ରହିଛି, ତାହା ମଧ୍ୟ ତୁମେ ଦେଲେ ଅର୍ଥ ପରିଶୋଧ ହେଇଯିବ। ମୁଁ ଜାଣିଛି ତୁମେ ମନା କରିବ ନାହିଁ। ଆଚ୍ଛା ତୁ ନିଜ ଗଞ୍ଜି ଖଣ୍ଡେ କିଣିବୁ ମୁଁ ତ ପିଲାବେଳୁ ଦଉଥିବି ଆଉ। ଇଏ ପଇସା ସରକାର ମତେ ଦେଇଛନ୍ତି, ଇଏ ପଇସା ହଉଛି ମୋର। ମୁଁ ଏଥରେ ସବୁ ମୋର ଏକାଥରେ ମାସକର ସବୁ ପାନ ଜିନିଷ କିଣି ଆଣିଛି। ହେଇ ଦେଖେ ପାନ ବଟା ଗୁଣ୍ଡି ଜଳଖିଆ ପାନ ସବୁ ଜିନିଷ ମୁଁ କିଣି ଆଣିଛି। ଏଇଟା କ'ଣ ବାପା? ଏଇଟା ଖରା ଯୋଉ ହଉଛି ଗୋଟେ ଖୋପି ମିଳିଲା ଟୋପିଟା ଆଜିକାଲି ଟୋପି ମିଳୁଛି ଚୁଟି ଭଳିଆ ଲଗେଇକି ଯିବି। ମୁଁ ଏହାକୁ ପରିଧାନ କରିପାରେ? ନଉନୁ ଗାତୁଆ ମୂଷା ଭଳିଆ ଦେଖା। ପିତାଶ୍ରୀ ଭଲ ଦିଶୁଛି। ହଁ ଗାତୁଆ ମୂଷା। ନାଇଁ ମୁଁ ଏତେ ନକଲି କରିପାରିବି ନାହିଁ। ପିତାଶ୍ରୀ ତମେ ଏସବୁ ବାଜ୍ୟ ଜିନିଷ କ୍ରୟ କରୁଛ? ମତେ କହୁଛୁ ବାଜ୍ୟ ବାପା କୁହ। ବାପା ତୁମେ କ୍ରୋଧିତ କାହିଁ ହେଉଛ? କିଛି ପଇସା ଦେଇଥିଲେ ଆମେ ଇଟା କିଣିକିରି ଘରଟି ଛପର କରିପାରିଥାନ୍ତେ। ଘର ଘର କୋଉଥିରେ ହେଇଛି? ବାରିପଟରେ ଯୋଉ ଘର। ତୁ ପଇସା ଦେଇଥିଲୁ? ଇଏ ଘର ମୋ ପଇସାରେ ସବୁ ହେଇଛି। 6 ମାସ ଭିତରେ ଘର କରିଥିଲି। ସେ କ'ଣ ଏଠି ଆଉ 8 ଆଣେ 1.5 ଟଙ୍କା ଏଇ ସବୁ ଜିନିଷ କିଣିକିରି ତୁମେ ପଇସାକୁ ନଷ୍ଟ କରୁଛ। କାହିଁ? ତମେ ଧନକୁ ଚିହ୍ନି ପାରୁନାହ। ସରକାର ଯୋଉ ପଇସା ଦେଲେ ତାର ଉପଯୁକ୍ତ ଭାବରେ ବ୍ୟବହାର ହେଇପାରିଲା ନାହିଁ। ସରକାର ତ ଭତ୍ତା ଦେଲେ ଆମକୁ, ଆମେ ଆମର ଯାହା କରିବୁ। ତୁ କ'ଣ ମାମୁଲି ଦି ଦେଖଉଛୁ? ଏତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ତୁ କେବେ ମାମୁଲି ଦେଖିବା ମୋ ଉପରେ କଥା କରିବ? ହଁ ଶୁଣୁଛ ଘୁଞ୍ଚ କ'ଣ କହୁଥିଲୁ କହିଲୁ? କିଛି ଅର୍ଥ ମତେ ଦିଅ। କ'ଣ କରିବୁ? ମୋର ନିଜସ୍ୱ ଖର୍ଚ୍ଚ ଅଛି, ତା ସହିତ ଏଇ ଯୋଉ ଦୋକାନ ବାକି ଅନ୍ୟାନ୍ୟ ଖର୍ଚ୍ଚ କ୍ଷୀରବାଲା ମାଛବାଲା। ତୁ ମୋ ପୁଅ ହେଇଛୁ, ତୁ ସେଗୁଡ଼ା ସୁଝିବୁ ନା? ସରକାର ମତେ ଭତ୍ତା ଦଉଛନ୍ତି, ମୁଁ ଆମ ଭତ୍ତା ଡବଲ ହେଲା ଖୁସିର କଥା। ସବୁ ବୁଢ଼ା ବୁଢ଼ୀ ଆଜି ଖୁସି, ଅଧେ ବୁଢ଼ା ବୁଢ଼ୀ କୁଣ୍ଡା କୁଣ୍ଡି ସେ ପଡ଼ିଆରେ ଗଡ଼ିଗଲେ। ପିତାଶ୍ରୀ ତମେ ଠିକ କାର୍ଯ୍ୟ କରିଲ ନାହିଁ। ସରକାର ଯେଉଁ ଅର୍ଥ ଦେଇଥିଲେ ତାର ଉପଯୁକ୍ତ ଭାବରେ ସଦ୍ବ୍ୟବହାର ହେଇପାରିଲା ନାହିଁ। କାହିଁକି?